ଇଏ ରହିଲା ଆଜିର ସିନ୍ଦୁରର ଅଧିକାର अच्छा, हमको सिखा रिया है। ଏପିସୋଡର କିଛି କ୍ଲିପ୍। ଯେତେବେଳେ ସମସ୍ତେ ଜାଣିସାରିଲେ କି ନତାଶା କିଛି ଭୁଲ ଭ୍ରମରେ ଅଛି ଆଉ ମୁକ୍ତିକି ଦେଖିଛି ବୋଲି ପାଗଳାମି କରୁଛି, ତାପରେ ପରେ କିଛି ଆଦିର ଚାଲାଖି ଯୋଗୁଁ ଆଉ କିମ୍ବା କିଛି ପରିବାର ଅନ୍ୟ ଲୋକମାନଙ୍କ କଥା ଶୁଣିଲା ପରେ ଗୋଟେ ଡକ୍ଟରଙ୍କୁ ଅଣାଯାଇଛି, ଯାହାର ଫଳରେ କି ନତାଶା ସତରେ ମୁକ୍ତିର ଭୂତକୁ ଦେଖିଛି କିମ୍ବା ତାର ଏବେ ମାନସିକ ସ୍ଥିତି କ'ଣ ଅଛି ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଆ ଭିଡ଼ିଓ अबे कौन है बे तू? ପଢ଼ିବା ଆଉ ଏନ୍ଜୟ କରିବା। ମୁକ୍ତି କେବେ କେଜାଣି ଜାଣିପାରିବ, ତାକୁ ମାରିବାକୁ ଚେଷ୍ଟା କରୁଥିବା ଲୋକଟା ଆଦି ନଥିଲା ବରଂ ଜୟ ଥିଲା। ଆଦି ବହୁତ କଷ୍ଟ ପାଉଛି ସତରେ। जलवा है ଦେନ୍ हमारा। ତାପରେ ଆଉଥରେ କମେଣ୍ଟ କରୁଛି, ଆଦି ତ କ'ଣ କରିପାରୁନି, ମୁକ୍ତି କେମିତି ମାରିଥିଲା କି? ମୁକ୍ତି ପଚାରୁନି ଆଦିକୁ, ସତ ବାହାର କର। କାରଣ ସମସ୍ତେ ଚାହୁଁଛନ୍ତି କି ଯଦି ସତ ସତ ସେ ଆଦିକୁ ପଚାରି ଦିଅନ୍ତା, ତାହେଲେ ସବୁ କଥାର ପର୍ଦ୍ଦାଫାଶ ହେଇଯାନ୍ତା। କିନ୍ତୁ ସେମିତି ହେଇଗଲେ ସିରିଏଲରେ ନା ମଜା ଆସିବ, ନା ଡାଇରେକ୍ଟରଙ୍କ ମନକୁ ଶାନ୍ତି ଆସିବ। ଆଦି ତ ନତାଶାକୁ ସମ୍ଭାଳି ପାରୁନି, ମୁକ୍ତିକି କ'ଣ ସମ୍ଭାଳିବ? ନତାଶା କଥାରେ ଚାଲୁଛି। ଆଚ୍ଛା, ଆଜିର ଏଇତକ ରହିଲା କମେଣ୍ଟ। ଦେନ୍ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ହି ଭଲ ଲାଗୁଛି, ଦେନ୍ ଆପଣ ସେୟାର କରିବେ, ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍